चुप चुप सो ଶୋଇଛୁ ଶୋଇଛୁ ସବୁ ପ୍ରକାର ଜିନିଷ ପୁରେଇ ହବ। ଶୋଇଛୁ ଶୋଇଛୁ ତୁ ଏଟା ଶୋଇଛୁ ଶୋଇଛୁ ହାତରେ ଶୋଇଛୁ ଶୋଇଛୁ ତୁ ଶୋଇଛୁ କଣ କହୁଛି? ଶୋଇଛୁ ହାତରେ ଖାଲି ମାମା ମାମା ହଉଛି। ଚୁପ୍ ଚୁପ୍ ବାଡ଼ଉଛି ବାଡ଼ଉଛି ହଁ କଣ ଚୁଚୁ ନା ଚୁଚୁ ନା ବାବୁ ନା କଣ ବାବା ବାବା ନା ଚୁଚୁ ଚୁଚୁ ଟିକେ ଆଉଥରେ କହିଦେବୁ ଚୁଚୁ ଚୁଚୁ କଣ କରୁଛୁ ହାତରେ ଛି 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 ତୋ ଦେହରେ ପୋଛିଦେବି ଛି ତୋ ଦେହରେ ପୋଛିଦେଲି ପୋଛ ପୋଛ ଟିକେ ଖତ ହେଇଯିବୁ ଏଠି ହେଇ ଚୁପ୍ କାନ୍ଦିଲି ତୁ କାନ୍ଦେ କାନ୍ଦେ ମାମା ନାହିଁ ନାହିଁ